ଠାକୁର ପୂଜା କଲାଣି ସକାଳୁ ଉଠିକି। ଯାହା ପ୍ରତ୍ୟେକ ଦିନ ସକାଳୁ ଠାକୁର ପୂଜା ଆମର ପାପାଲି କରୁଛି। ଭୋଗ ନାହିଁ ବୋଧେ, ଭୋଗ ଆସିନି ଠାକୁରଙ୍କ ପାଇଁ ପାପାଲି, ଭୋଗ ଆସିନି, ଆଜି ଭୋଗ ଆସିବ। ପ୍ରତ୍ୟେକ ଦିନ ଏଭଳିଆ ପୂଜା କରୁଛୁ ଆଉ। ଯାହା ହଉ ଆମର ଆଉ ପୂଜାରେ ଆବଶ୍ୟକ ନାହିଁ। ପାପାଲିରେ ବହୁତ ଭକ୍ତି ଅଛି ଠାକୁରଙ୍କର। ଏଇ ଧୂପ ଲଗାଇଲାଣି, ଦୀପ କାହିଁ ଲାଗିନି? ଦୀପ ଲାଗିବ ନା? କେତେବେଳେ ଲାଗିବ ଦୀପ? କେତେବେଳେ ଲାଗିବ ଦୀପ? କେତେବେଳେ ଲାଗିବ? ଏବେ ଲାଗିବ? ଚଉରା ପୂଜା ହେବେ। ପାପାଲି ଆମର ମା ବୃନ୍ଦାବତୀ ପୂଜା ଆରମ୍ଭ କଲାଣି। ବେଲ ଗଛ ପୂଜା କରିବାକୁ ଗଲାଣି।